ଢୋଲ ମୃଦଙ୍ଗ ଭଳି ପାରମ୍ପରିକ ବାଦ୍ୟଯନ୍ତ୍ରର ବ୍ୟବହାର ବେଶ୍ ପୁରାତନ। ବାହାଘର ହେଉ କିମ୍ବା ବ୍ରତଘର ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମରେ ଏହାର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଏହି ବାଦ୍ୟଯନ୍ତ୍ର ତିଆରି କରି ପରିବାର ପୋଷୁଥିବା ଲୋକ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ବଲାଙ୍ଗୀର ଜିଲ୍ଲା ପଇଁତଳା ବ୍ଲକ କୁଟଣିପାଳି ଗାଁରେ ରହିଥିବା ପରିବାର ପିଢ଼ି ପରେ ପିଢ଼ି ଏହି କୌଳିକ ବୃତ୍ତିକୁ ଆପଣେଇଛନ୍ତି, କିନ୍ତୁ କିଛି ପ୍ରୋତ୍ସାହନ ମିଳୁନଥିବାରୁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଗୋଟେ ଖୋଲ ବନାଲେ କେତେ ଦିନ ଲାଗ୍ସି ଆର୍ କେତେ ଟଙ୍କାରେ ବିକ୍ସ? ପାଞ୍ଚ ଦିନ ଲାଗିଯାଏ ଗୋଟେ ଖୋଲ, ସେଟା 2000-3000 ଏନ୍ତା। ତୁମେ କିଛି ସରକାରରୁ କିଛି ଭତ୍ତାଭୁତି ପାଉଛ? ନାଇଁ ନାଇଁ। କାହିଁ କେଉଁ କାଳରୁ ପୂଜା ପାର୍ବଣରେ ଲୋକବାଦ୍ୟର ବ୍ୟବହାର କରାଯାଉଛି, କିନ୍ତୁ ଏହି ଲୋକବାଦ୍ୟ ତିଆରି କରୁଥିବା କାରିଗରମାନେ ଅନ୍ଧାରେ ଦିନ କାଟୁଛନ୍ତି। ପରିବାର ପ୍ରତିପୋଷଣ ପାଇଁ କୌଳିକ ବୃତ୍ତିକୁ ଆପଣେଇଥିବା କାରିଗରମାନେ ଆର୍ଥିକ ଅନାଟନରେ ଜୀବନ କାଟୁଛନ୍ତି। ବଲାଙ୍ଗୀର ଜିଲ୍ଲା କୁଟେନପାଳି ଗାଁରେ ରହିଥିବା ପାଞ୍ଚଟି ପରିବାର ଏହି ବୃତ୍ତିକୁ ଆପଣେଇଛନ୍ତି। ଏମାନଙ୍କ ହାତରେ ସ୍ପର୍ଶରେ ତିଆରି ହୁଏ ସୁନ୍ଦର ସୁନ୍ଦର ବାଦ୍ୟଯନ୍ତ୍ର, ଏମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଖାଲି ବଲାଙ୍ଗୀର ନୁହେଁ, ଏମାନଙ୍କ ଦ୍ୱାରା ନିର୍ମିତ ମୃଦଙ୍ଗ, ଟମକ, ଢୋଲ, ନିଶାନ, ତସାର ଚାହିଦା ସାରା ଓଡ଼ିଶାରେ ରହିଛି, କିନ୍ତୁ ଏମାନଙ୍କ ଆର୍ଥିକ ସ୍ଥିତିରେ ଆଜି ବି ସୁଧାର ଆସିନି। ଗ୍ରାମାଞ୍ଚଳରେ କଳା ଓ କୁଟୀର ଶିଳ୍ପକୁ ନେଇ ଓଡ଼ିଶା ସରକାରଙ୍କ ତରଫରୁ ଅନେକ ଯୋଜନା ରହିଛି, କିନ୍ତୁ ଏହିସବୁ ଯୋଜନାଠାରୁ ବହୁ ଦୂରରେ ରହିଛନ୍ତି ଲୋକକଳାର ବିନ୍ଧାଣୀ। ପିଢ଼ି ପରେ ପିଢ଼ି ଏହି ବୃତ୍ତିକୁ ଆପଣେଇ ଦିନ କାଟୁଛନ୍ତି ଏମାନେ। କାମ ଅନୁସାରେ ପାରିଶ୍ରମିକ ମିଳୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କାରିଗର। ନୂଆ ବାଦ୍ୟଯନ୍ତ୍ର ହେଉ କି ପୁରୁଣା ମରାମତି, ସବୁ ନିଖୁଣ ଭାବରେ ତିଆରି କରିଥାନ୍ତି। ଏହି ବାଦ୍ୟଯନ୍ତ୍ରକୁ ବଜାଇ କଳାକାରମାନେ କଳାର ଭତ୍ତା ପାଉଥିବା ବେଳେ କାରିଗରମାନଙ୍କୁ କିଛି ପ୍ରୋତ୍ସାହନ ମିଳୁନାହିଁ। ଲୋକବାଦ୍ୟ ଏବଂ ଲୋକକଳାକୁ ପ୍ରୋତ୍ସାହିତ କରୁଥିବା ଲୋକକଳାର ବିନ୍ଧାଣୀ ବର୍ତ୍ତମାନ ଦୁର୍ଦ୍ଦିନରେ, ଯେଉଁଥିପାଇଁ ଲୋକକଳା ଲୋପ ପାଇବାକୁ ବସିଲାଣି। ତୁରନ୍ତ ରାଜ୍ୟ ସରକାର ଲୋକକଳାର କାରିଗରମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି କାରିଗର। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ୍।